ପତାକାକୁ ଠେଙ୍ଗା ଭିତରେ ପୁରେଇ ଏଠି ଆସିକି ଗଣ୍ଡଗୋଳ କରିଥିଲେ ଆପଣ ଦେଖିବେ ମୁଁ ଦେଖୁଥିଲି ସିସିଟିଭି ମାଡ଼ ହେଉଛି ଟେକା ହେଉଛି ଠେଙ୍ଗାରେ ମାରୁଛନ୍ତି ଏମାନେ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ତାଙ୍କର ଗୁରୁ ତାଙ୍କ ଏରିଆରେ ଯେମିତି ସିଏ କରୁଛନ୍ତି ସେମାନେ ଦାଦାଗିରି କରୁଛନ୍ତି କିନ୍ତୁ ନବୀନ ବାବୁଙ୍କ ରାଜ୍ୟରେ ଶାନ୍ତିପ୍ରିୟ ରାଜ୍ୟରେ କେବେ ଦାଦାଗିରି ଚଳିବ ନାହିଁ ଶାନ୍ତିପ୍ରିୟ ରାଜ୍ୟରେ ଏ କାର୍ଯ୍ୟ ଆଉ ଚଳିବ ନାହିଁ।